नमः। निगमकल्पतरुः गळितं फलं शूकमुखादामृतद्रवसंयुतं पीवत भागवत रसमालयं मधुरहोरसिकः भुवि भावुकः स्वर्गे सत्ये च वैकुण्ठे कैलासे नास्ति अयं रसः अतः पिबन्तु सदभागाः। मां मुञ्चति कैरिचित् कुमारिदेव करुणानिधानं तमालवर्णं श्रीदावतारं अपार संसार समुद्र सेतुं भजामहे भागवत स्वरूपम्। पावर ऑन, ब्लूटूथ मोड, डिवाइस पेयर्ड। गतकाली आमे भागवत धर्म वैष्णव धर्म विषय रे किंचित आलोचना करथिले। श्रीमद भागवत रु एकादश स्कंदरी निमी एवं नवजोगेन्द्रक संवाद रे निमी राजांकर प्रश्न विषय ने आलोचना करथिले। श्री गुरु वैष्णव एवं भगवान कृपारु भगवान भक्ति धर्म भगवान अत्यंत गोपनीय एवं अंतरंगा शक्ति तंकर हृदयर शक्ति जे भक्ति शक्ति से शक्ति को शरणागत पूर्वक प्रीतिर सहित भगवान को सेवा करिवा तंकु पूजा करिवा सम्मान करिवा तंकर नाम रूप गुण लीला वेद पुराण उपनिषद वेदांत एवं अन्यान्य शास्त्र मानकरे महाजन माने अनेक वर्णना करचंदी ऋषि मुनि माने वर्णना करचंदी साधारण लोक माने यही भक्ति धर्म को बुझी पारंदिनी काहेकि एथिरे शरणागत होवा को पड़े। शरणागत जो माने कहंती से माने तांकर अहंकार को छाड़ अहंकार को न छाड़िले से माने भक्ति धर्म को जाजन करि परिबे नाही। अहंकार को छाड़िवा निजर अहंकार अभिमान मु एवं मोर एटी मायार प्रथम शक्ति तीन प्रकार सात्विक राजसिक एवं तामसिक दोषरे अविद्या द्वारा अस्मिता द्वारा समस्ते बंदी ही ये जन्म मरण चक्र भितर पड़ता। अतः अन्यान्य किछि तपस्या करि परिबे योग करि परिबे दान करि परिबे तीर्थ व्रत होम अन्यान्य समस्त कार्य सब किछि करि परिबे किंतु शरणागत हेबा निजर अहंकार को अभिमान को छाड़िबा एटी सेमानक पाखरे कष्टदायक सेथिपई भगवान करो ये भक्ति धर्म को जो माने संसार रे अभिमानी तंकर कुल तंकर जाति तंकर धन तंकर बल विद्या पौरुष बुद्धि अन्यान्य समस्त जेते सब मटेरियल क्वालिटी अच्छी से समस्त को नहीं अभिमान करी था एवं ये शरणागत धर्म को बुझी पारंदे। ये शरणागत धर्म ही भक्ति धर्म भागवत धर्म एवं वैष्णव धर्म ए विषय गत काली आम आलोचना करथिले। एठी होची भगवान कर परिवार तंकर निजर परिवार भुक्त ए जो जगत को सृष्टि करचंदी
ଏଇଠି ତାଙ୍କର ବାହ୍ୟ ଶକ୍ତି ଦ୍ୱାରା ପରିଚାଳିତ ଅନେକ ଦେବତା ଅଛନ୍ତି। ତା ଭିତରେ ଅନେକ ନିୟମ କାନୁନ ବ୍ୟବସ୍ଥା ମଧ୍ୟ ଅଛି, ଧର୍ମ ଅଧର୍ମ ବିଚାର ଅଛି, ଅନେକ ଡିପାର୍ଟମେଣ୍ଟ ଅଛି, ଅନେକ ଦେବତା ଲୋକପାଳମାନେ ଅଛନ୍ତି। କିନ୍ତୁ ଭଗବାନଙ୍କର ନିଜର ବ୍ୟକ୍ତିଗତ ତାଙ୍କର ଅନ୍ତରଙ୍ଗା ଶକ୍ତିର ଏଇ ଭକ୍ତି ଶକ୍ତି, ଯେଉଁମାନେ ଏ ସଂସାରରେ ଶରଣାଗତ ହୁଅନ୍ତି ଏ ଜଗତରେ, ସେମାନେ କୌଣସି ମହାପାପୀ ମଧ୍ୟ ହୋଇଥାନ୍ତି। ଗତକାଲି ଆମେ ଆଲୋଚନା କରିଥିଲି, ନାରଦ କହିଲେ ଦେବ ବିଶ୍ୱଦ୍ରୋହୋ ଅପି, ଦେବତାମାନଙ୍କର ଦ୍ରୋହୀ ହୋଇଥାନ୍ତୁ, ବିଶ୍ୱଦ୍ରୋହୀ ହୋଇଥାନ୍ତୁ। ଏ ପ୍ରକାର ହୋଇଥିଲେ ମଧ୍ୟ ଯଦି ସେମାନେ ଭଗବାନଙ୍କର ଶରଣାଗତ ହୋଇ ଭକ୍ତି କରି ସେମାନେ ଯାଜନ କରନ୍ତି, ତାହେଲେ ସେମାନେ ମଧ୍ୟ ଆତ୍ମା ତାଙ୍କର ପବିତ୍ର ହୋଇଯିବ ଏବଂ ତାଙ୍କର ନିଷ୍ପାପ ହୋଇଯିବେ। ଯେମିତି ଭଗବତ ଗୀତାରେ କହିଲେ ଅପି ଚେତ ସୁଦୂରାଚାରୁ ଭଜତେ ମାମ ଅନନ୍ୟ ଭାଗ ସାଧୁରେବ ମନ୍ତବ୍ୟ ସମ୍ୟକ ବ୍ୟବସିତ ହୋଇ ସହ। ଅପି ଚେତ ସୁଦୂରାଚାର, ଅତ୍ୟନ୍ତ ଦୂରାଚାରୀ ହୋଇଥିଲେ ମଧ୍ୟ କିନ୍ତୁ ମୋର ଯଦି ଅନନ୍ୟ ଭାବରେ ଯଦି ଭଜନ କରେ ତାହେଲେ ସେ ସାଧୁରେବ ମନ୍ତବ୍ୟ, ସେ ସାଧୁ ଏବଂ ପବିତ୍ର ଆତ୍ମା ତାଙ୍କୁ ଭଗବାନ ଗ୍ରହଣ କରିଛନ୍ତି କହିଛନ୍ତି। ଅନ୍ୟାନ୍ୟ ଯେତେ ଉପାୟ ଅଛି ସଂସାର ଭିତରେ, ଦାନ ବ୍ରତ ତପ ହୋମ ଯୋଗ ଯାଗ ଯଜ୍ଞ ତୀର୍ଥ ବ୍ରତ, କିନ୍ତୁ ତାଦ୍ୱାରା ଏ ସଂସାର ଭିତରୁ ମନକୁ ହୃଦୟକୁ ସେ ପ୍ରକାର ପବିତ୍ର କରିପାରନ୍ତିନି ଯେଉଁ ପ୍ରକାର ଶରଣାଗତ ଦ୍ୱାରା ଭଗବାନଙ୍କର ଚରଣାଶ୍ରିତ ହୋଇ ହେ ପ୍ରଭୁ ମୁଁ ଆପଣଙ୍କର ଆପଣ ମୋର, ଏଇ ଯେଉଁ ମଦୀୟତା ତଦୀୟତା ଯେଉଁ ସମ୍ବନ୍ଧ ଅଛି, ଏଇ ସମ୍ବନ୍ଧରେ ଭାବରେ ଯେତେବେଳେ ଭାବିତ ହୁଅନ୍ତି ସେମାନଙ୍କର ସମସ୍ତ କିଛି ଯାହା କିଛି କରନ୍ତି, କର୍ମ ଜ୍ଞାନ ସମସ୍ତ କିଛି ଭଗବାନଙ୍କର ଅନୁକୂଳରେ, ସେମାନେ ଯେଉଁ ପ୍ରକାର ଆତ୍ମାକୁ ପବିତ୍ର କରି ଆନନ୍ଦିତ କରିପାରନ୍ତି ସେଇଠି ଅନ୍ୟ ସାଧନ ଦ୍ୱାରା ହୋଇପାରେନି। ଏ କଥା ଗତକାଲି ମଧ୍ୟ ଆଲୋଚନା କରିଥିଲେ, ପ୍ରହ୍ଲାଦ ମହାରାଜ କହିଲେ ଭାଗବତ ଧର୍ମ ବିଷୟରେ, ପ୍ରହ୍ଲାଦ ମହାରାଜ କହିଛନ୍ତି, ନାରଦ କହିଛନ୍ତି, ଭରତ ମୁନି କହିଛନ୍ତି, ସମସ୍ତେ ପ୍ରାୟ ତା'ର ସାର ସାର ସ୍ୱରୂପ ସମସ୍ତେ ବର୍ଣ୍ଣନା କରିଛନ୍ତି। ଗତକାଲି ଆମେ ଏଇ ପ୍ରସଙ୍ଗରେ ଏକାଦଶ ସ୍କନ୍ଦରୁ ଆଲୋଚନା କରିଥିଲେ। ଏଇଠି ଯେତେବେଳେ ନିମିରାଜା ଏଇ ନବ ଯୋଗେନ୍ଦ୍ରଙ୍କର ତାଙ୍କର ଯଜ୍ଞରେ ଉପସ୍ଥିତ ଦେଖି ତାଙ୍କୁ ସମସ୍ତ ଅଭ୍ୟର୍ଥନା କରି ଏଇ ପ୍ରଶ୍ନଟି ପଚାରିଥିଲେ, ମନୁଷ୍ୟ ଜୀବନ ଏ ସଂସାରରେ ମିଳିବା ଅତ୍ୟନ୍ତ ଦୁର୍ଲଭ, ଦୁର୍ଲଭ ମାନୁଷ ଜନ୍ମ ତଦପି ଦୁର୍ଲଭ ମାନୁଷ ଜନ୍ମ ଦେହ ଦେହି ନା କ୍ଷଣ ଭଙ୍ଗୁର, ଦେହି ନା କ୍ଷଣ ଭଙ୍ଗୁର, ଏ ଶରୀର ଧୀରେ ଧୀରେ ତା'ର ପରିବର୍ତ୍ତନ ଏଇ ମୃତ୍ୟୁ ଦିଗକୁ ଯାଉଛି, ମରିବା ସୁନିଶ୍ଚିତ, ତଥାପି ଦୁର୍ଲଭ ତତ୍ରାପି ଦୁର୍ଲଭ ମନ୍ୟ ବୈକୁଣ୍ଠ ପ୍ରିୟ ଦର୍ଶନ, ଏ ମନୁଷ୍ୟ ଜୀବନରେ ବୈକୁଣ୍ଠ ପ୍ରିୟ ଭଗବାନଙ୍କର ପ୍ରିୟ ଯେଉଁମାନେ ଭକ୍ତମାନେ ତାଙ୍କର ଯଦି ଦର୍ଶନ ମିଳେ ସେଇଟି ଅତ୍ୟନ୍ତ ଆହୁରି ଦୁର୍ଲଭ କହି ଶେଷରେ ପଚାରିଲେ, ସେ ପ୍ରକାର ଯଦି ସତ୍ସଙ୍ଗ ମିଳେ, ସାଧୁସଙ୍ଗ ମିଳେ, ଭକ୍ତମାନଙ୍କର ସଙ୍ଗ ମିଳେ, ତାହେଲେ କ୍ଷଣାର୍ଧମପି ସତ୍ସଙ୍ଗ ସେବ ଦି ନୃଣାମ, ଗୋଟେ କ୍ଷଣର ଅର୍ଦ୍ଧ, ଗୋଟେ କ୍ଷଣର ଅର୍ଦ୍ଧ, କ୍ଷଣର ଅର୍ଥ ଆଖି ପତା ପକେଇକିରି ଉଠାଇବା ପାଇଁ ଯେତିକି ସମୟ ଲାଗୁଛି, ସେହି ପ୍ରକାର ବିଜୁଳି ମାରିଲା ଭଳି ଗୋଟେ ଫ୍ଲାସ୍ ମାରିଲା ଆସିଲା ଭଳି ସେତିକି ସମୟ ମଧ୍ୟ ଅଳ୍ପ ସମୟ ହେଉ ମଧ୍ୟ ସେଇଠି ଯଦି ସେମାନଙ୍କର ସଙ୍ଗ ଯଦି ମିଳେ
ସେଇଠି ମଧ୍ୟ ଅତ୍ୟନ୍ତ ଦୁର୍ଲଭ। କାହିଁକି ଯେମିତି ବିଜୁଳି ମାରିଲେ ଗୋଟିଏ ସେକେଣ୍ଡ ପାଇଁ ସେ ଆସୁଛି ଏବଂ ଯେଉଁଠି ଲାଗୁଛି ସେ ତାକୁ ସେଇଠି ପୋଡ଼ି ଦେଇକିରି ବା ଧ୍ୱଂସ କରିଦେଇକି ପଳାଉଛି। ତାର ଶକ୍ତି ସେ ପ୍ରକାର, ସେ ପ୍ରକାର ଏ ସଂସାର ଭିତରେ ଯେଉଁମାନେ ମାୟା ଅନ୍ଧକାର ଅଜ୍ଞାନ ମୃତ୍ୟୁ ସଂସାର ଭିତରେ ପଡ଼ିକି ଥାଆନ୍ତି, କ'ଣ କରିବୁ ସେମାନଙ୍କର ବିଚାର ସେମିତି ନାହିଁ, ସେ ପ୍ରକାର ଜ୍ଞାନ ସେମାନଙ୍କର ନାହିଁ। ଅନେକ ସମାଜ ଭିତରେ ପ୍ରତିଷ୍ଠିତ ଲୋକ ଧନ ବିଦ୍ୟା ସମ୍ମାନ ଇତ୍ୟାଦିରେ ପ୍ରତିଷ୍ଠିତ ହୋଇଥାନ୍ତି, କିନ୍ତୁ ନିଜର ଅନ୍ତର ଭିତରେ ସୁଖ ନ ପାଇ ସେ ଆତ୍ମହତ୍ୟା କରନ୍ତି, କୌଣସି ନିଶା ଫିସା ଖାଇକି ଡ୍ରଗ୍ସ ଏଡିକ୍ଟେଡ଼ ହୋଇଯାଆନ୍ତି। କେତେ ଗୁଡ଼ିଏ ସମାଜ ଭିତରେ ବଡ଼ ବଡ଼ ଯେଉଁମାନେ ପ୍ରତିଷ୍ଠିତ ହୋଇ ସମ୍ମାନିତ ହୋଇ ଉଚ୍ଚ ସ୍ଥାନରେ ପହଞ୍ଚିଛନ୍ତି, କିନ୍ତୁ ସେମାନଙ୍କର ଏଇ ଭଗବତ ଚିନ୍ତା ଅନୁଭୂତି ଆତ୍ମାନୁଭୂତି ଆତ୍ମଜ୍ଞାନ ଅଭାବରୁ ସେମାନେ ଏହି ପ୍ରକାର ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇ କରନ୍ତି। ବିଦେଶରେ ମଧ୍ୟ ଧନୀ ରାଷ୍ଟ୍ରମାନଙ୍କରେ ବହୁତ ଆତ୍ମହତ୍ୟା କରନ୍ତି, ଏ ବିଷୟରେ ଖବର ସବୁବେଳେ ଆମ ପାଖରେ ଆସି ପହଞ୍ଚୁଛି। କିନ୍ତୁ ଆତ୍ମାଙ୍କୁ ତ ହତ୍ୟା କରିପାରିବେ ନାହିଁ, କାହିଁକି ଆତ୍ମା ହେଉଛନ୍ତି ନ ହନ୍ୟତେ ନାୟମ ହନ୍ତି, ତାଙ୍କୁ କିଏ ହତ୍ୟା କରିପାରିବନି କି ସେ ହତ୍ୟା ହେବେନି, ସେ ତ ନିତ୍ୟ ଶାଶ୍ୱତ ଅୟଂ ପୁରାଣ, ନିତ୍ୟ ଶାଶ୍ୱତ ସନାତନ ଅଜୋ ନିତ୍ୟ ଅବିନାଶୀ, ତାଙ୍କୁ ତ ହତ୍ୟା ହେବେନି, ତାଙ୍କୁ ହତ୍ୟା ବି କରିପାରିବେନି। କିନ୍ତୁ ଏମାନେ ଯେଉଁ ଆତ୍ମହତ୍ୟା କରନ୍ତି, ଆ ଦ୍ୱାରା କ'ଣ ହୁଏ, ଯେଉଁ ମନୁଷ୍ୟ ଶରୀରରେ ଭଗବାନ ବିଚାର କରିବା ପାଇଁ ଚିନ୍ତା କରିବା ପାଇଁ ବୁଦ୍ଧି ଦେଇଛନ୍ତି, ଶ୍ରେୟ ନିଶ୍ରେୟ ଏବଂ ନିଜର ଭଲ ମନ୍ଦ ବିଚାର କରିବା ପାଇଁ ଦେଇଛନ୍ତି, ସେଇଟିକୁ ସେମାନେ ସଦୁପଯୋଗ ନ କରିପାରି ତା'ର ପ୍ରତିକ୍ରିୟା ସ୍ୱରୂପ ଭଗବତ ଚିନ୍ତାକୁ ଛାଡ଼ି ଏ ସଂସାରର ମାୟାରେ ମୁଁ ମୋର ବୋଲି ଭାବି ବିଭିନ୍ନ ପ୍ରକାର କାମନା ବାସନା କରି ଅସନ୍ତୁଷ୍ଟ ହୋଇ ଫ୍ରାଷ୍ଟ୍ରେସନ୍ ଡିପ୍ରେସନ୍ ଏହି ପ୍ରକାର ହୋଇ ସେମାନେ ନିଶା ଇତ୍ୟାଦି ବ୍ୟବହାର କରନ୍ତି ବା ଖାଇ ପିଇ ସେମାନେ ନିଜର ଜୀବନ ଭିତରେ ଅନ୍ଧକାର ତମସିକ ଭିତରକୁ ମନୁଷ୍ୟ ଜୀବନର ଦିବ୍ୟ ସ୍ୱରୂପ ଚେତନ ସ୍ୱରୂପ ବ୍ରହ୍ମତ୍ଵ ତାକୁ ଆତ୍ମତତ୍ଵକୁ ଉପଲବ୍ଧି ନ କରିପାରି ଶେଷରେ ମରଣ ମୁଖରେ ଯାଇ ଅଧୋଗତି ହୋଇଯାଆନ୍ତି। ନିମି ରାଜାଙ୍କର ପ୍ରଶ୍ନରେ ସେଇଠି କହିଲେ ଅତଃ ଆତ୍ୟନ୍ତିକ କ୍ଷେମଂ ପୃଚ୍ଛାମ ଭବତ ଅନଘା। ଆତ୍ୟନ୍ତିକ କ୍ଷେମଂ, ଆତ୍ୟନ୍ତିକ ଅନ୍ତ ଅର୍ଥ ଶେଷ, ଅତ୍ୟନ୍ତ ମାନେ ଯାହାଠୁ ଆଉ ଅଧିକ କିଛି ନାହିଁ, ଆଲ୍ଟିମେଟ୍ ଯେଉଁଟାକି ଆଲ୍ଟିମେଟ୍ ଗୋଲ୍ ବେନିଫିଟ୍, ସେ ଆତ୍ୟନ୍ତିକ କ୍ଷେମ ମୁଁ ଆପଣମାନଙ୍କୁ ପଚାରୁଛି। ପୃଚ୍ଛାମ ଭବତ ଅନଘା, ଯେ ସଂସାରରେ ଅଳ୍ପ ସମୟ ପାଇଁ ଆପଣମାନଙ୍କ ସଙ୍ଗ ମିଳିଲେ ମଧ୍ୟ ଏଇଠି ଆମ ମଣିଷମାନଙ୍କ ପକ୍ଷରେ ଆତ୍ମା ପକ୍ଷରେ ଅତ୍ୟନ୍ତ ଲାଭଦାୟକ, ତା'ଠୁ ଅଧିକ କିଛି ଲାଭ ନାହିଁ। ଅଥ ମୋତେ କହନ୍ତୁ ଧର୍ମାନ ଭାଗବତାନୁବୃତ ଯଦି ନହ ଶ୍ରୁତ ଇକ୍ଷମ ଯେହି ପ୍ରପନ୍ନ ପ୍ରପନ୍ନାୟ ଦାସ୍ୟତି ଆତ୍ମାନବପି ଅଜହ। ଗତକାଲି ଏ ଶ୍ଳୋକ ମଧ୍ୟ ଆଲୋଚନା କରିଥିଲେ, ଯେଉଁଥିରେ ଭାଗବତ ଧର୍ମ ଏଇ ଭକ୍ତି ଧର୍ମ ଭଗବାନଙ୍କର ଧର୍ମ ତାଙ୍କ ସହିତ ନିଜକୁ ସମ୍ବନ୍ଧ କରି ଭାବର ସହିତ ପ୍ରୀତିର ସହିତ ପ୍ରେମର ସହିତ ଯେଉଁ ଭଲ ପାଇ ତାଙ୍କର ପ୍ରତି ଯେଉଁ ଭାବ କରନ୍ତି, ପୂଜା କରନ୍ତି, ସ୍ତୁତି ସ୍ତବ ନାମ କୀର୍ତ୍ତନ ଭଜନ ଶ୍ରବଣ କୀର୍ତ୍ତନ ସ୍ମରଣ ଇତ୍ୟାଦି ସମସ୍ତ ଭକ୍ତି ଅଙ୍ଗମାନ ଯାଚର କରନ୍ତି, ଯାହାର ପରିଣାମ ସ୍ୱରୂପ ଭଗବାନ ଅଜ ହେଲେ ମଧ୍ୟ ନିଜର ଆତ୍ମାକୁ ଭଗବାନ ଭକ୍ତଙ୍କର ଅଧୀନ କରିଦିଅନ୍ତି, ତାଙ୍କର ବଶ୍ୟ ହୋଇଯାଆନ୍ତି। ଏହି ପ୍ରଶ୍ନଟିକୁ ସେ ପଚାରିଲେ ନାରଦ ବସୁଦେବଙ୍କୁ, ଏ କଥା କହିଲେ ଏବଂ ତେ ନିମିନା ପୃଷ୍ଠା ବସୁଦେବ ମହତ୍ତମ ପାହା
कृत पुनः ब्रुवन प्रीत्या समधर्म निर्वतं रूपम। ए प्रकार प्रश्न रे तंकर उत्तर क्रमे तंक भितरु कवि न भाईंक भितरु कवि तार उत्तर दे ए प्रश्न रे कहि आरंभ कले। कवि उवाच मन्ये अकूतचित् भयम् अच्युतस्य पादाम्भुजोपासनमत्र नित्यम् उद्विग्नबुद्धेरसदात्मभावात् विश्वात्मना जन निवर्तते भीः। एटि प्रथम ये संसारर समस्या होजि मृत्यु। आज करोना भाइरस बोली समस्ते घर भितर बंद कर सारा पृथ्वी में पड़ी रही कमे आड़े मरजु मृत्यु भय आर द्वार कम पत्र जीवा आसवा सब कर बंदी ओली समस्ते पड़ी कर भय भीत पड़ी कर समस्त रही समस्त जंतुनांग मरणांग भय मृत्युर आ गोटे ना हो भय जमराजा आ गोटे ना हो भय समस्ते भय ये संसार में जो मैंने अच्छा समस्ते कालर अधीन रही मृत्युर अधीन रहीकि भय रही ये भय भितर मुक्ति पाइबे केमी यही प्रश्न क्रम यही उत्तर क्रमे प्रश्न उत्तर ये उत्तर किए खाइला किए गला के पैसा रोजगार करुचे कार कौन अच्छी कम अच्छी कार बेसी अच्छी किए यही गुड़िक नहीं कि आलोचना करते ऋषि मुनि मानकर जो विषय से आम मान जो ज्ञान दे से आमर नित्य कल्याण हम आत्मार कल्याण हम इहलोक परलोक बंची पर्यंत आनंद रही पार बंची मरवा पर आनंद हम आत्मा जमी तार मुक्ति पाइब धर्म अर्थ काम मुख्य विषय आमर वैदिक संस्कृति रे वैदिक ज्ञान आलोचना विषय अच्छी श्रीमद भागवत रे मुक्ति पर भगवान गोलोक वैकुंठ रे भगवान कर नित्य लीला रे आत्मार स्वरूप रे सेठी भाव देह द्वारा भगवान कर नित्य लीला रे मध्ये सेठी भगवान कर संग रे परिभ्रहंती सेवा करंती सेठी लक्ष्मी अछंदी पार्षद माने अछंदी गोलोक रे राधा कृष्ण कर लीला अछि वैकुंठ रे लक्ष्मी नारायण कर लीला कैलाश रे देवी शिव पार्वती कर लीला एमती ब्रह्म लोक रे सत्य लोक रे ब्रह्मा सावित्री सैतां कर लीला अछि ए प्रकार आमर वेद शास्त्र वर्णना अच्छे तो यही सर्वशेष समस्ते भगवत पार्षद को जाई सेठी सेवा मध्ये करि पारि अतः यही कहले मन्ये अकुतचित् भयम् अच्युतस्य पादाम्भुजो उपासना मत्र नित्यम् अच्युतस्य पादाम्भुज अच्युत भगवान जहार अच्युत नाही अर्थ इनफेलिबल जार कौन सी विच्छेद ना भगवान सर्वत्र व्याक भाव रही यूनिवर्सल कॉन्शियसनेस से सर्वत्र व्यापक विराट रूप से रही से ही अमृत चैव मृत्यु च बोली गीतार कहले मृत्यु स्वरूप से रही अमृत स्वरूप रही सच्चिदानंद रूप स्वरूप रही जन्म मृत्युर उपर रही देहर जन्म हो मरण हो गत काली आम से विषय आलोचना करें आमर जन्म प्रकृति ये ना पचास वर्ष षाठी वर्ष कोड़े वर्ष ला ये काल को समय को लेकिन आम जो कहे से वास्तव जन्म ना ये शरीर जन्म किंतु आमर प्रकृत जन्म होनादि वैकुंठ से गोलोक चेतन राज्य आम से जन्म सेटा आमर हूँ सृष्ट से आम किंतु ये आसी आम शरीर को नहीं मु मोर बोली मायार अभिनिवेश भगवान सृष्टि लीलारे समस्ते लीला करें समस्ते मु मोर बोली ये देह को नहीं कि समस्ते भावना किंतु प्रकृत तार वास्तव परिचय वास्तव तार जो आत्मार स्वरूप अच्छी से वैकुंठ से अच्छी अच्युतर ओलोकर आगवान ठार आमेवांश
जीवलोके जीवभूत सनातन अहमात्मा गुड़ाकेश सर्वभूताशय स्थित ईश्वर सर्वभूतानां हृदयस्य अर्जुन तिष्ठति भ्रामयन सर्वभूतानि जंत्रारूढ़ानि मायया अनेक ए विषय ज्ञान भगवान देइछन्ति। अतः से अच्युत भगवान कर नित्य जी अंश चेतनमय सचिदानमय भगवान कर अंश जिते बड़ी से भगवान पाखे संयुक्त हो जाए जोग हो जाए संजोग हो जाए शरणागत पुरो जाए ताल भय कौटी अच्छे आउ भय ना जो काल अच्छी समस्त को सी परिवर्तन करके चलचन ए विषय गोटे उदाहरण अच्छी उल्टी जले मछली चले बही जाए गजरा जे जाके शरण लिए ताके राखे लाज जी जार शरणागत होता है सी रक्षा करे। नदी में जिते बड़े पर्वत आड़ विभिन्न वर्षा हेले पानी एकत्रित हो नदी में बन्या हो जाए गजराज बड़ बड़ हाथी गछ पत्र भाषिक सब पलाए किंतु छोटिया मछटे सी कितु बन्या भितर सी खेलु थाए ऊपर जाए तौक आए तार आनंद होता है खेलु थाए भय ना ताको किसी भय ना कहीं से पानीर आश्रित सेमि भगवान काल कालर नाम भय कालर नाम मृत्यु एवं कालर अधीन समस्ते देवता ग्रह नक्षत्र एवं समस्त प्रकृति दिन राति ऋतु वर्षा ताद्वारा समस्ते चलचन काल ही समस्त जन्म करूँ तांकु बड़ करूँ जौवन करूँ तांकु द्वारा जन्म करूँ तांकु आधे मारे मारी दूँ से ही मारी दूँ किए ये मरिया को चाहूना किए बुढ़ावा चाहूना सब जे कमी आम सब युवक हो भावि थाउं जौवन हो भावि थाउं देखु देखु किंतु बाल पाची जाऊँगी आंठू गोड़ काटू दात फात पड़ जाऊँच गरी गरी पड़ जाए केत औषध फोषध खाइले मत किए रक्षा कर एथपाई काल विषय गोटे लिखी सो अनंत अंतकर काल अनादि आदिर व्यय जनम जनेन जनयन मारयन मृत्युनातक जनम जनेन जनयन लोक मान द्वारा जन्म कर दूसरे मरई दूसरी जो मान द्वारा मरऊँच आउे मार दूसरी दू सो अनंत अंतकर काल अनादि आदिर व्यय से अनादि आदि अव्यय सी निजे अनंत समस्त किंतु अंतकर से काल ना शुणिले डरवे सी ही भगवान निजे कहते काल अस्मी लोक क्षयकृत प्रबृद भगवान तिहाड़े भक्त मानी मुरली धरिकी बजेक नृत्य गीत करूपटी तर जो काल रूप काल युद्ध जश काल जश आयुध जार आयुध चक्र होती काल ना शुणिले समस्ते डरुंच देवता मैंने शक्ति मैंने मद भयात बाति बातोयम सूर्य तपति मद भयात मोर भयरे पवन सब भ्रमण कर सूर्य सब ताप दूसरी उताप उतापित कर उदय हो कि अग्नि दहती अग्नि अग्नि दहन करसती इंद्र इंद्र वर्षा कर मृत्यु सरती मद भयात मोर भय मृत्यु समस्त को नहीं जाऊ को भय करती एपटे भक्त मान पाखे कि भय ना जमी बना पा भितर छोट मछटे तार भय ना सी जमी आनंदर सहित उपरक जाऊक जाऊुची एत बड़ बनार किसी भय ना से प्रकार भगवान चरण से जो मैंने शरणागत हो जाती कौन सी भय न थाए कहीं काल भगवान काल आनंदित कराए से माने भावंती मोर देहटा चलीगले मु भगवान नित्य धाम गोलोक वैकुंठ को जीवी पाखे नित्य लीला रही से माने कहीं मरियापी भय कर जो मानकर भगवान मरियापुर कौन करूँ से प्रकार धारणा ना केवल शरीर को मु मोर बोली कर से मैंने काले मोर कौन हो मरजी काले बोली भय करू अन्य भगवान जो मैंने भक्त शरणागत तांकर पाखे कुछ कुत भयम अछुत
ଅଚ୍ୟୁତଙ୍କର ଯେଉଁମାନେ ଯେଉଁ ତାଙ୍କର ପାଖରେ ପଦାମ୍ବୁଜରେ ଆଶ୍ରୟ କରିଥାନ୍ତି ନିତ୍ୟ ସବୁବେଳେ ଉଦ୍ବିଗ୍ନ ବୁଦ୍ଧେ ହେ ଅସଦାତ୍ମ ଭାବାତ୍ ବିଶ୍ୱାତ୍ମନା ଯତ୍ର ନିବର୍ତ୍ତତେ ଭି ବିଶ୍ୱାତ୍ମନା ଏ ଜଗତର ସମସ୍ତଙ୍କର ସେ ହେଉଛନ୍ତି ପରମାତ୍ମା ବିଶ୍ୱାତ୍ମା ସମସ୍ତଙ୍କର ଆତ୍ମା ସେ ଆଉ ଉଦ୍ବିଗ୍ନ ବୁଦ୍ଧେ ଅସଦାତ୍ମ ଭାବାତ୍ ଅସତ ଆତ୍ମଭାବାତ୍ ଏ ଶରୀର ହେଉଛି ଅସତ୍ ଜନ୍ମ ହେବା ପୂର୍ବରୁ ନଥିଲା ମରିବା ପରେ ବି ରହିବନି ବର୍ତ୍ତମାନ ମଧ୍ୟ ସବୁବେଳେ ପରିବର୍ତ୍ତନ ହେଇ ଚାଲିଛି ଗୋଟିଏ ନୂଆ ଶରୀର ତିଆରି ହେଉଛି ପୁରୁଣା ଶରୀରଟା ଯାଉଛି ଏବେ ମଧ୍ୟ ଚାଲିଛି ଜନ୍ମ ହେଲାବେଳେ ଯେଉଁ ଶରୀରଟି ଥିଲା ବର୍ତ୍ତମାନ ସେ ଶରୀର ନାହିଁ ସେ ଶରୀରଟା ଗଲା କୁଆଡ଼େ ସେ ଶରୀର ମରିଗଲାଣି ତାକୁ ଯାହାକୁ ଆମେ ମୃତ୍ୟୁ ବୋଲି କହୁଛେ ପରିବର୍ତ୍ତନକୁ ସେ ମରିଗଲାଣି ଯେମିତି ଦୀପଟା ମରି ମରି ଯାଉଛି ମରି ମରି ଯାଉଛି ମାନେ କ'ଣ ତେଲଟା ସରି ସରି ଗଲାଣି ନିଆଁଟା ଲିଭି ଲିଭି ଯାଉଛି ସେମିତି ମଧ୍ୟ ମୃତ୍ୟୁର ଅର୍ଥ ହେଉଛି ଏମାନେ ମଧ୍ୟ ମରି ମରିକି ଯାଉଛନ୍ତି ଶରୀରଟି ତ ଅସତ ଆତ୍ମଭାବାତ୍ ଏ ଅସତ ସ୍ୱରୂପ ଶରୀରକୁ ଆତ୍ମା ବୋଲି ଯେଉଁମାନେ ଭାବୁଛନ୍ତି ସେମାନେ ସବୁବେଳେ ଉଦ୍ବିଗ୍ନ ଚିତ୍ତ ଉଦ୍ବିଗ୍ନ ଚିତ୍ତ ସବୁ ସମୟରେ ଉଦ୍ବିଗ୍ନ ଉଦ୍ବିଗ୍ନ ଅର୍ଥ ଭୟ ସଂଯୁକ୍ତ ସବୁ ସମୟରେ କାହିଁକିନା ଏ ଶରୀରରେ ସବୁ ସମୟରେ ପବନ ଦରକାର ପବନ ଚାଲିଛି ତା ଭିତରକୁ ଯାଉଛି ଆସୁଛି ନିଶ୍ୱାସ ପ୍ରଶ୍ୱାସ ଗୋଟେ ସେକେଣ୍ଡ ବନ୍ଦ ହେଇଗଲେ ଛଟପଟ ହେଇକିରି ବିକଳ ହେଇକି ମରିଯିବ ପବନ ଟିକେ ଯଦି ନ ମିଳିବ ତାପରେ ପାଣି ପାଣି ନ ମିଳିଲେ ମରିଯିବେ ଛଟପଟ ହେବେ ଖାଦ୍ୟ ନ ମିଳିଲେ ଛଟପଟ ହେଇକିରି ମରିଯିବେ ଏ ପ୍ରକାର ସବୁ ସମୟରେ ଶାରୀରିକ ମାନସିକ ସମସ୍ତେ ଆଧି ବ୍ୟାଧି ହେଇକି ଉଦ୍ବିଗ୍ନ ହେଇକି ସବୁବେଳେ ଥାଆନ୍ତି ସେଥିପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି ସମସ୍ତେ କେମିତି ତା ଭିତରୁ ମୁକ୍ତି ପାଇବା ପାଇଁ ସେଥିପାଇଁ ଟଙ୍କା ପଇସା ରଖୁଛନ୍ତି ଘରଦ୍ୱାର କରୁଛନ୍ତି ସମସ୍ତ ସାଙ୍ଗସାଥି ପରିବାର ହେଇକି ଏକତ୍ରିତ ହେଇକି ରହୁଛନ୍ତି କାଳେ ସମସ୍ତେ କାହାକୁ ସାହାଯ୍ୟ କରିବେ ଆଶ୍ରୟ କରିବେ ଏ ପ୍ରକାର କିନ୍ତୁ ସମସ୍ତେ ସମସ୍ତଙ୍କୁ ଭୟ ବାପା ମା' ପୁଅ ଝିଅ ପତି ପତ୍ନୀ ସବୁ ହେଇକିରି ଏକାଠି ହେଇକିରି ଥିବେ କିନ୍ତୁ କିଏ ଯଦି ବାହାରକୁ କୁଆଡ଼େ ଯାଉଛି କ'ଣ ଟିକେ ଅସୁବିଧା ହେଲା କାଳେ କ'ଣ ହେଇଯିବ ବୋଲି ସମସ୍ତଙ୍କର ଭୟ ସିଏ ତାଙ୍କୁ ଭାବୁଥିବେ ମୋତେ ସିଏ ଆଶ୍ରୟ କରିବ ବୋଲି ଭାବୁଥିବେ କିନ୍ତୁ ତା ପ୍ରତି ଭୟ ଥିବ କାଳେ ତା'ର କ'ଣ ହେଇଯିବ ବୋଲି ତା'ର କ'ଣ ହେଇଯିବ ବୋଲି ଯଦି ତୁମର ଭୟ ଅଛି ତାହେଲେ ଆଶ୍ରୟ କେମିତି ତାଙ୍କ ପାଖରେ ନେବ କେମିତି ସମସ୍ତେ ଉଦ୍ବିଗ୍ନ ଅଛି ତ ସବୁ ସମୟରେ ସେମାନେ ଅସ୍ଥିର ଏବଂ ଚଞ୍ଚଳ ଏବଂ ଭୟ ସଂଯୁକ୍ତ ସେଥିପାଇଁ କ'ଣ କରିବ ନା ବିଶ୍ୱାତ୍ମନା ଯତ୍ର ନିବର୍ତ୍ତତେ ଭି ବିଶ୍ୱାତ୍ମନା ଭଗବାନ ବିଶ୍ୱର ସୁପର ସୋଲ୍ ସେ ହେଉଛନ୍ତି ପରମାତ୍ମା ୟୁନିଭର୍ସାଲ୍ ସୋଲ୍ ବିଶ୍ୱାତ୍ମନା ତାଙ୍କ ଭିତରେ ସମସ୍ତେ ଅଛନ୍ତି ତାଙ୍କ ପାଖରେ ଯେତେବେଳେ ସେ ଶରଣାଗତ ହେଇଯିବ ତାହେଲେ ଆଶ୍ରୟ ନେଇଯିବ ତାଙ୍କ ପାଖରେ ତାହେଲେ କାଳ ହେଉଛନ୍ତି ତାଙ୍କର ଅଧୀନ ଆଉ ତାଙ୍କ ପାଖରେ ଆଉ ଭୟ ରହିବନି ପ୍ରଥମରେ ହିଁ ଭୟ ପଳେଇଲା କି ଭୟ ଗଲା ମୃତ୍ୟୁ ଭୟ ମୃତ୍ୟୁ ଭୟ ତା'ର ଚାଲିଯିବ ନିବର୍ତ୍ତତେ ଭି ମୃତ୍ୟୁ ଭୟ ଚାଲିଯିବ ତାପରେ କହିଲେ ଏଇ ଯେଉଁ ଧର୍ମ ଭୟ ତ ନାହିଁ ତାପରେ କ'ଣ କରିବେ ଭଗବାନ ଏ ଧର୍ମ ବିଷୟରେ ଭାଗବତ ଧର୍ମ ବିଷୟରେ କହିଛନ୍ତି ଅନ୍ୟାନ୍ୟମାନେ ମଧ୍ୟ କହିଛନ୍ତି ବିଭିନ୍ନ ପ୍ରକାର ସମସ୍ତେ କର୍ମ ଜ୍ଞାନ ଯୋଗ ଇତ୍ୟାଦି ଦ୍ୱାରା ଦାନ ବ୍ରତ ତପ ହୋମ ତୀର୍ଥ ଅନ୍ୟାନ୍ୟ ସମସ୍ତ ପୂଜା ପାଠ ଇତ୍ୟାଦି ଅନେକ ପ୍ରକାର କଥା ସବୁ କୁହାଯାଇଛି କିନ୍ତୁ ଏ ଆତ୍ମାକୁ ଉଦ୍ଧାର ହେବା ପାଇଁ ଭଗବାନଙ୍କ ପ୍ରାପ୍ତି କରିବା ପାଇଁ ଏହାର ବକ୍ତା ଭଗବାନ ନିଜେ ନିଜେ କହିଛନ୍ତି ବେଦ ସାକ୍ଷାତ ଭଗବାନଙ୍କର ମୁଖ ନିଃସୃତ ଏଠି କହିଲେ ଯେ ବୈ ଭଗବତା ପ୍ରୋକ୍ତା ଉପାୟ ଆତ୍ମଲବ୍ଧେ ଅଞ୍ଜଃ ପୁଂସାମ ବିଦୁଷାଂ ବିଧି ଭାଗବତାନ୍ ହିତାନ୍ ଏଇ ଯେଉଁ ଭାଗବତ ଧର୍ମ ବିଷୟ ଭକ୍ତି ଧର୍ମ କଥା କହିଲେ ଏଇଠି ପ୍ରଥମରେ ଆଦିରେ କିଏ କହିଛନ୍ତି ନା ଯା ଯେ ବୈ ଭଗବତା ପ୍ରୋକ୍ତା
ଯେଉଁଟି ଭଗବାନଙ୍କ ଦ୍ୱାରା କୁହାଯାଇଛି। ଭଗବାନ କୃପା କରି ତାଙ୍କ ପାଖରୁ ଏଇ ଜୀବମାନେ ତାଙ୍କର ମାୟା ଶକ୍ତି ପ୍ରତି ଆସକ୍ତ ହୋଇକି ପଳେଇ ଆସିଛନ୍ତି ଏବଂ ଏଇଥିରେ ସମସ୍ତେ ମାୟାରେ ଜନ୍ମ ମରଣ ଚକ୍ର ଭିତରେ ତାହା ଭିତରେ ସମସ୍ତେ ଭୟ ଭିତରେ ସମସ୍ତେ ଚାଲିଛନ୍ତି। ଭଗବାନ କୃପା କରି ଏଇ ଭିତରୁ କେମିତି ସେମାନେ ପୁନଃ ଉଦ୍ଧାର ହୋଇକି ଯିବେ, ତାଙ୍କର ନିଜ ସ୍ଥାନକୁ ଯିବେ, ନିଜ ଘରକୁ ଯିବେ, ଯେଉଁଠି ସେମାନେ ଯାଇକି ନିତ୍ୟ ଶାଶ୍ୱତଂ ପଦମ ସ୍ଥାନଂ ପ୍ରାପ୍ସି ଶାଶ୍ୱତଂ, ଶାଶ୍ୱତ ସ୍ଥାନକୁ ପ୍ରାପ୍ତ କରିବେ, ନିତ୍ୟ ସ୍ଥାନକୁ ପ୍ରାପ୍ତ କରିବେ, ଯେଉଁଠି ଭୟ ନାହିଁ, ଯେଉଁଠି ପତନ ନାହିଁ, ଯେଉଁଠି କାଳର ପ୍ରଭାବ ନାହିଁ, ସେଇଠି ନିତ୍ୟରେ ଶାନ୍ତିରେ ଶାଶ୍ୱତ ଭାବରେ ରହିପାରିବେ। ମଣିଷମାନେ ସୁଖ ପାଇବା ପାଇଁ ଗ୍ରାମାଞ୍ଚଳରୁ ସହରକୁ ଆସୁଛନ୍ତି, ସହରରୁ ଛୋଟ ସହରରୁ ବଡ଼ ସହରକୁ ଯାଉଛନ୍ତି, ବଡ଼ ସହରରୁ ସେଆଡ଼ୁ କିଏ ଆମେରିକା ଯିଏ ଉଡ଼ୁଛନ୍ତି, ଇଂଲଣ୍ଡ ଯିଏ ଉଡ଼ୁଛନ୍ତି, କେଉଁଠି ଗଲେ ବେଶୀ ପଇସା ମିଳିଲେ ବେଶୀ ସୁଖ ପାଉ ବୋଲି ଭାବୁଛନ୍ତି। କିନ୍ତୁ ଯେଉଁଠି ଗଲେ ମଧ୍ୟ ଜନ୍ମ ଅଛି, ମରଣ ଅଛି, ବୃଦ୍ଧା ହେବା ଅଛି, ରୋଗ ଅଛି, ମୃତ୍ୟୁ ଅଛି, ଏ ଜାଗା ସବୁ ତ ସେଇ ଭିତରେ ରହିଛି। ଭୟ ବି ସମସ୍ତଙ୍କର ଭୟ ବି ତ ବେଶୀ ସେମାନଙ୍କର ଭୟ ଥାଉଛି। କିନ୍ତୁ ଯେଉଁମାନେ ଭାଗବତ ପଢ଼ିବେ, ଭଗବାନଙ୍କର କଥା ଶ୍ରବଣ କରିବେ, ଯେଉଁଠିକି ଗଲେ ନିବର୍ତ୍ତତେ ଭି ତଦଗତ୍ୱାନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ ଗୀତାରେ କହିଲେ ନ ତଦ ଭାଷୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ଯେଉଁଠି ସୂର୍ଯ୍ୟଙ୍କର ଆଲୋକ ଦରକାର ନାହିଁ, ଅଗ୍ନି ଚନ୍ଦ୍ରଙ୍କର ଆଲୋକ ଦରକାର ନାହିଁ, ସ୍ୱତଃ ପ୍ରକାଶିତ ସିଏ ଗୋଲୋକ ଧାମ ବୈକୁଣ୍ଠ ଧାମ ତଦଗତ ନ ନିବର୍ ଯେଉଁଠି ଗଲେ ଆଉ ତାର ପୁନରାବୃତ୍ତି ଜନ୍ମ ନାହିଁ ସେ ଧାମ ବୋଲି ଭଗବତ ଗୀତାରେ କହିଛନ୍ତି। ଏବଂ ଭଗବାନ କୃପା କରି ଯା ଯେ ଏ ଭଗବତା ପ୍ରୋକ୍ତା ଭଗବାନଙ୍କ ଦ୍ୱାରା ଯାହା କୁହାଯାଇଛି ଉପାୟ ଆତ୍ମଲବ୍ଧେ, ଏ ଆତ୍ମା ଆମର ଯେଉଁ ଶରୀର ଭିତରେ ଅଛି, ଆତ୍ମା ଅଛି ବୋଲି ସମସ୍ତେ ଅନୁଭବ କରନ୍ତି, ସମସ୍ତେ ଜାଣୁଛନ୍ତି, ସମସ୍ତେ ଜାଣନ୍ତି ଆତ୍ମା ଅଛି ବୋଲି ଜାଣୁଛନ୍ତି, କେହି ନ ଜାଣୁଛନ୍ତି ବୋଲି ପ୍ରାୟ ସେମିତି ନାହିଁ, ମରିଗଲେ ଆତ୍ମା ପୁରୁଷ ଚାଲିଗଲା ବୋଲି କହୁଛନ୍ତି, ମୃତ୍ୟୁ ସମୟରେ ତାଙ୍କୁ ଦେଖିଲେ କହୁଛନ୍ତି ଆଉ କାହିଁକି ଅଛ ଚାଲିଯାଅ ବୋଲି କହିଥାଉଛନ୍ତି, କାହିଁକି ଚାଲିଯାଅ ବୋଲି କହୁଛନ୍ତି, କିଏ ଭିତରେ ତା ଭିତରେ ଅଛି ତ ସେ ଯାଉଛି ଛାଡ଼ିକିରି, ସେମିତି ସମସ୍ତଙ୍କର ବିଶ୍ୱାସ। କିନ୍ତୁ କେମିତି ଅଛି, କ'ଣ ଅଛି, କେମିତି କ'ଣ କଲେ, ଉପାୟ କଲେ କ'ଣ ହବ, ସେ ବିଷୟରେ କେତେ ପ୍ରାୟ ଜାଣନ୍ତିନି। ଯେଉଁମାନେ ବି କିଛି ଜାଣନ୍ତି ସେମାନେ କରିବି ପାରନ୍ତିନି, ସେମାନଙ୍କର ସେ ପ୍ରକାର ସଂଯମ ଦରକାର, ଇନ୍ଦ୍ରିୟ ସଂଯମ ଦରକାର, ସେ ପ୍ରକାର ସଙ୍ଗ ଦରକାର, ସେ ପ୍ରକାର ସୁବିଧା ମିଳିଲେ ଯାଇ କରିବେ, ସେମିତି ବି ମିଳନ୍ତିନି କରନ୍ତିନି, କ୍ୱଚିତ କରନ୍ତି, କ୍ୱଚିତ ମାନେ ବହୁତ କମ୍ ବୋଲି କହିଛନ୍ତି। ଭଗବତ ଗୀତାରେ ତ କହିଲେ ମନୁଷ୍ୟାଣାଂ ସହ ଶ୍ରେଇ ସୁ କଷ୍ଟତି ଯତତି ସିଦ୍ଧେ ଯତତାମପି ସିଦ୍ଧାନାଂ କଶ୍ଚିନ୍ ମାଂ ବେତି ତତ୍ତ୍ୱତଃ ସହସ୍ରେଷୁ ମନୁଷ୍ୟେଷୁ, ହଜାରେ ହଜାରେ ଲୋକମାନଙ୍କ ଭିତରେ ଜଣେ ଜଣେ ଆତ୍ମାକୁ ଯତ୍ନ କରନ୍ତି, ଆତ୍ମା ଅଛି ବୋଲି ଜାଣୁଛନ୍ତି କିନ୍ତୁ ଆତ୍ମାକୁ କେହି ଯତ୍ନ କରନ୍ତିନି। ଆଉ କ'ଣ ଯତ୍ନ କରନ୍ତି ନା, ତାଙ୍କର ବାଳଯାକୁ ଯତ୍ନ କରୁଥିବେ, ଚମଡ଼ାଟାକୁ ଯତ୍ନ କରୁଥିବେ, ସ୍କିନ୍ଟାକୁ କରୁଥିବେ, ଦାନ୍ତଟାକୁ କରୁଥିବେ, ଲୁଗାପଟାଟାକୁ କରୁଥିବେ, ଘରଦ୍ୱାର ଯାକୁ କରୁଥିବେ, ଆଉ ସବୁ ଯାକ କରୁଥିବେ, ମନଟାକୁ ନେଇକିରି ବୁଲେଇକି ଆଣି ମନଟାକୁ ମଧ୍ୟ ଟିକେ ବୁଲେଇକି ଆଣି ଟିକେ ମନଟାକୁ ଆନନ୍ଦ କରିବେ ଉଳୁଥିବେ, ମନୋରଞ୍ଜନ କରିବେ ଉଳୁଥିବେ, ଖେଳ ଦେଖିଲେ, ସିନେମା ଦେଖିଲେ, କି ନାଟକ କଲେ, କି ଯାଇ କ'ଣ କଲେ, ଗୀତ ଦେଖିଲେ ମନ ପ୍ରସନ୍ନ କରିବା କରନ୍ତି, କିନ୍ତୁ ଆତ୍ମାଙ୍କୁ ଯତ୍ନ କରନ୍ତି, ହଜାର ହଜାର ମାନ ଭିତରେ ଜଣେ ଜଣେ ଆତ୍ମାଙ୍କୁ କରନ୍ତି, ଆତ୍ମା ଅଛି ବୋଲି ଜାଣନ୍ତି ସେମାନେ, ଅନୁଭବ କରୁଛନ୍ତି କିନ୍ତୁ ଯତ୍ନ କରନ୍ତି, ଆତ୍ମାଙ୍କୁ ଯତ୍ନ କରନ୍ତି। ଯେଉଁମାନେ ଯତ୍ନ କରନ୍ତି ସେମାନଙ୍କ ଭିତରେ ପୁଣି ହଜାର ହଜାର ଭିତରେ ଜଣେ ଜଣେ ମୁଁ ପରମାତ୍ମା ଭଗବାନ ତାଙ୍କର ଅଂଶୀ ସେମାନେ ମୋତେ ଜାଣନ୍ତି ଠିକ୍ ଭାବରେ। ଆତ୍ମଜ୍ଞାନୀ ହେଲେ ଅସୁରମାନେ ବି ଆତ୍ମଜ୍ଞାନୀ ଥିଲେ, ଆତ୍ମା ଅଛି ବୋଲି ସମସ୍ତେ ଜାଣୁଛନ୍ତି, କିନ୍ତୁ ଏ ସଂସାରରୁ ଯେଉଁ ମାୟା ତା ଭିତରେ ଯେଉଁ ଯଶ୍ୟ ଖ୍ୟାତି କୀର୍ତ୍ତି
ऐश्वर्य अच्छी सुख भोग अच्छी इंद्रिय मानकर सुख भोग अच्छी शरीर को अच्छी से माने शरीर को किंदि अमर करिकिरि रहू शक्तिशाली करिकि रहू बलवान होबू एमदी समस्ते तपस्या करिकि से मानक बलरे देवतानु पराजय करी हिरण्य हिरण्याक्ष रावण कुंभीर कुंभकर्ण ठू आरंभ करी गवर्ण पुराण मानकरे से माने त्रिलोक विजयी हजार अमर भली से माने समस्ते थिले एमदी होंदी किंतु परमात्मा भगवान को जानी पारंदेनी शरणांगत ही पारंदेनी शेषरे से मानकर समस्त किछि काल द्वारा विनष्ट ही पाड़े से मानकर बिलय ही चंदी तांगर ऐश्वर्य किछि ना वर्तमान मध्य समाज भितर से प्रकार चल चंदी किछि जस्य पई किछि ख्याति पई किछि नाम माई किछि बल मिलियो बोली तांगर विभिन्न प्रकार उपाय करी समस्त चालंती किंतु एगुड़िक सबु शरीर सहित ए जश कीर्ति ख्याति इत्यादि समस्त तांकर सब कड़े चली जाए आउ न रही न थाए केवल कथा ही थाए सर्वे चलिबे काल बले कथा रहिबो मोहित कथाटी केवल रहे आउ सब जाक कि कड़े जाती कार कौन स्थिरता न थाए अतः भगवान जो उपाय कृपा करके कही अंजह पुंसाम अभिदुषांग विधि भागवतान हिता अंजह पुंसा पुंसा माने मनुष्य माने पुरुष माने जो माने आत्मा को लाभ करिया पई आत्मा को उद्धार करिया पई लाभ आत्मा को अनुभव करिया पई ए संसार भितर माया भितर कि प्रकार उद्धार करिवे से प्रकार जत्न जो माने कहते से मानी अंजह अनायास रे विशेष किसी कष्ट न थाई जमी जोग मार्ग लोक मैंने जाती न खाई न पी कूड़े एका एका रही प्राणायाम करी आसन करी हाथ गोड़ बंद करी निश्वास को रुद्ध करी से माने सब इंद्रिय मान को जय करी जो प्रकार चेष्टा करती किंतु सेथिरे भी से माने पाई पारंदे अंजह अर्थ अनायास कौन सी कष्ट न थाई आनंदर सहित कर्तुम सुसुखम कर्तुम अव्यम भगवत गीतारे कहले राज विद्या राजगुह पवित्रम इदम तमं प्रत्यक्षावगम धर्मम सुसुखम कर्तुम अव्ययम करवा समय सुसुख अत्यंत सुखदायक ये धर्म करवा समय सुख कर सारापर सुख आरंभरे मध्य सुख भगवान के भक्ति धर्म तमें जहा करुच तमें जहा खाऊ जत करोसी जद स्नासी जद जुहोसी जद आसी जत जत तपस्यसी कौंत तद कुरुषमदर्पणम तमें जहा करुच जहा खाऊच जहा दौच जहा कि करुच शरीर भितर तद कुरुषमदर्पण मत अर्पण करी कर सीटे असुविधा कौन अच्छी भगवान तो दे भगवान जिनस सी भाविक करदे से भक्ति होगा प्रसन्न होगा भगवत कृपाभाजन हो भक्ति किसी तर कष्ट यो भक्ति धर्म भागवत धर्म अनायास सुखर सहित लोक मैंने केम जीवे से उपाय भगवान जो कही हूँ भागवत धर्म जानास्थाय नरो राजन न प्रमाद्येत कहिरिचित् धावन्निमील्य वा नेत्रे न स्खलेत न पते दिह जान आस्थाय नरो राजन हे राजा नर मनुष्य माने जहांकर प्रति आस्था रखी आश्रय नहीं जहांकर आश्रय नहीं जदि से ए धर्म करे न प्रमादित कहरी तार केवल हेले प्रमाद नहीं प्रमादर अर्थ हो प्रतिक्रिया असावधानता वशतः प्रतिक्रिया करू करू किसी जदि असुविधा होगा ताहले तार गोटे रिएक्शन अच्छे प्रत्येक कर्म ठीक जदि न करी पारियो
ତାହେଲେ ତାର ଗୋଟିଏ ବିପରୀତ କ୍ରିୟା ହେଇଯିବ। ଯେକୌଣସି କର୍ମ ସମାଜ ଯିଏ ଯେଉଁଟା କରୁଛି ସେଥି ଠିକ୍ରେ ନ କରିପାରିବ, ଅସାବଧାନତା ହେଇଯିବ, ତାର ଗୋଟିଏ ବିପରୀତ ହେଇଯିବ ହେଇଯାଏ। ଯିଏ ଯାହା କରୁଛି ଏବେ ବାଟରେ ଚାଲିକି ଯାଉଛି, ଯେଉଁ ରାସ୍ତାରେ ଯିବା କଥା ସେଥି ଠିକ୍ରେ ନ ଯିବ, ପଡ଼ି ବି ଯାଇପାରେ, ଏକ୍ସିଡେଣ୍ଟ ହେଇଯିବ। ଗାଡ଼ିଟେ ଚଲେଇକି ଯାଉଛନ୍ତି, ଠିକ୍ରେ ଯଦି ନ ଚଲେଇ ଗଲା ତା'ର ପରିଣାମ ଏମିତି ହେଇଯିବ, ଦୁର୍ଘଟଣା ହେଇଯିବ, ମରିଯିବ ମଧ୍ୟ। ଯେକୌଣସି କର୍ମ, ଜଣେ ରୋଷେଇ କରୁଛି, ଠିକ୍ରେ ଯଦି ଟାଇମ୍ରେ ତାକୁ ଠିକ୍ ନ ଓହ୍ଲେଇଲା, ନ କରିପାରିଲା, ସେଟା ସବୁ ପୋଡ଼ିକି ନଷ୍ଟ ହେଇଯିବ, ସମସ୍ତ ଖରାପ ହେଇଯିବ। ସିଏ ଏ ସମାଜ ଭିତରେ, ଏ ଯେଉଁ କର୍ମମୟ ଭିତରେ ଯିଏ ଯେଉଁ ଧର୍ମ କରୁଛନ୍ତି, ଦାନ କରୁଛନ୍ତି, ପୁଣ୍ୟ କରୁଛନ୍ତି, ତା ଭିତରେ ସବୁ ସମୟରେ ବିଘ୍ନ ଅଛି, ବହୁଳ। ନୃଗ ରାଜାଙ୍କର ଚରିତ୍ର କଥା ଅଛି, ସବୁଦିନେ ଅୟୁତ ରାଜ ଗାଈ ସେ ଦାନ କରୁଥାନ୍ତି। ଥରେ ଗୋଟିଏ ଗାଈ ଜଣେ ବ୍ରାହ୍ମଣଙ୍କୁ ଦାନ କରିଥିଲେ, ସେ ଗାଈଟି ପୁଣି ତା ପାଖରୁ ଫିଟିକି ଆସି ତାଙ୍କର କୋଠ ଭିତରେ ରହିଗଲା। ତା ପରଦିନ ସିଏ ଅନ୍ୟ ଜଣେ ବ୍ରାହ୍ମଣକୁ ଦାନ କରିକି ଦେଇଦେଲେ, ଜାଣିନାହାନ୍ତି, ଅଜା ଅଜ୍ଞାନତ ଅବସ୍ଥିତ ହେଇଛି। ସିଏ ବ୍ରାହ୍ମଣ ତାଙ୍କୁ ଖୋଜି ଖୋଜିକି, ଗାଈଟାକୁ ଖୋଜି ଖୋଜି ପାଇଲେନି। ଶେଷରେ ଦେଖିଲା ବେଳକୁ ତା ପରଦିନ ଆଉ ଜଣେ ସେ ଗାଈଟାକୁ ଧରିକି ଯାଉ, ସେ କହିଲା ଏଇଟା ମୋର ଗାଈ, ମୋତେ ରାଜା ଦେଇଥିଲେ। ସେ କହିଲା ନାହିଁ, ମୋତେ ରାଜା ଦେଲେ। ଦୁଇ ଜଣ ଯାହା ଭିତରେ ଝଗଡ଼ା ହେଇଗଲେ, ଆଇକି ରାଜାଙ୍କ ପାଖକୁ ଆସି ପହଞ୍ଚିଲେ। ରାଜା ତାଙ୍କର ଦେଖିଲେ ଗତକାଲି ସେ ଗାଈଟି ତାଙ୍କୁ ଦିଆହେଇଥିଲା, ହେଲେ ସିଏ ସେମିତି ଫିଟିକି ପଳେଇ ଆସିଲା, ରହିଗଲା ଆଉ ଥରେ, ଆଉ ଜଣଙ୍କୁ ଦାନ କରାହେଲା ସେ ଗାଈଟି। ତାଙ୍କ ବଦଳରେ ସେମାନଙ୍କ ଭିତରେ ଯେଉଁ ହିଂସା ଶତ୍ରୁତା ଭାବ ତାଙ୍କ ଭିତରେ ଜାଗ୍ରତ ହେଇଯାଇଛି, ତାଙ୍କୁ କହିଲେ ବୁଝେଇଲେ, ତାଙ୍କର ଗୋଟିଏ ଗାଈ ବଦଳରେ ମୁଁ ଆହୁରି 100ଟା ଗାଈ ଦେବି, ତୁମେ ନିଅ ବୋଲି କହିଲେ। କିନ୍ତୁ ସେମାନେ ସନ୍ତୁଷ୍ଟ ହେଲେନି, ଛାଡ଼ ଦେଇ ପଳେଇଲେ। ଯେତେବେଳେ ତାଙ୍କର ମୃତ୍ୟୁ ପରେ ଯମରାଜାଙ୍କ ପାଖକୁ ଗଲେ, ସେତେବେଳେ ତାଙ୍କର ବିଚାର ହେଲା। ସେ କହିଲେ ଆପଣଙ୍କର ତ ଅକ୍ଷୟ ପୁଣ୍ୟ ଅଛି, ଆପଣଙ୍କର ଅକ୍ଷୟ ପୁଣ୍ୟ ଅଛି, କିନ୍ତୁ ଗୋଟିଏ ପାପ ଅଛି, ଗୋଟିଏ ଦେଇଥିଲେ ତାକୁ ଆଉଥରେ ଗ୍ରହଣ କରିଦେଲେ ଗାଈଟି। କ'ଣ କରିବେ, ଆଗ ପାପ ଭୋଗ କରିବେ ନା ପୁଣ୍ୟ ଭୋଗ କରିବେ? ଯିଏ ଯେଉଁ କର୍ମ କରୁଛି, ପାପ ଆଉ ପୁଣ୍ୟ ଏଇ ଦୁଇଟି ଯାକ, ପୁଣ୍ୟ ଦ୍ୱାରା ପାପଟା ନଷ୍ଟ ହୋଇଯାଏନି, ପୁଣ୍ୟଟା ପୁଣ୍ୟ ଫଳ ଦେବ, ପାପଟା ପାପ ଫଳ ଦେବ। ଯେମିତି ଆମେ ସମାଜରେ ଦେଖୁଛେ, କୌଣସି ପୁଣ୍ୟ ବଳରେ ଲୋକମାନଙ୍କୁ ଧନ ମିଳିଥାଉଛି, ସୁନ୍ଦର ଶରୀର ମିଳିଥାଉଛି, ପରିବାର ବି ଭଲ ମିଳିଥାଉଛି, କିନ୍ତୁ ପାପ ସ୍ୱରୂପ ତାକୁ ଗୋଟେ ରୋଗଟେ ମିଳିଯାଇଥାଉଛି, ସେ ରୋଗଟାକୁ ଭୋଗ କରୁଛି, କଷ୍ଟ ପାଉଛି। ସେମିତି ପାପ ପୁଣ୍ୟର ଦୁଇଟି ଯାକ କର୍ମ ଭୋଗ କରିବାକୁ ପଡ଼େ, ସେଇଥିରେ ପାପ ପୁଣ୍ୟ ନଷ୍ଟ ହୁଏନି, କିନ୍ତୁ ଭକ୍ତିରେ ନଷ୍ଟ ହୁଏ କର୍ମ, ପାପ ନଷ୍ଟ ହୁଏ, ପୁଣ୍ୟ ବି ନଷ୍ଟ ହୋଇଯାଏ ଭକ୍ତିରେ। ପୁଣ୍ୟ ନଷ୍ଟ ହୁଏ ଅର୍ଥ ପାପ ପୁଣ୍ୟରୁ ଉର୍ଦ୍ଧ୍ୱକୁ ଯାଏ ସିଏ। କର୍ମର ଯେଉଁ ପୁଣ୍ୟ ପାପ, ଏ ଯେଉଁ କର୍ମ ବଳରେ ଦାନ କଲାବେଳେ ମୁଁ ଦେଉଛି ବୋଲି ସେମାନେ ସଂକଳ୍ପ କରନ୍ତି, ଅମକ ସମୟରେ ଅମକ ସ୍ଥାନରେ ଅମକ ଲୋକକୁ ମୁଁ ଦାନ କରୁଛି ବୋଲି ସଂକଳ୍ପ କରି କର୍ତ୍ତୃତ୍ୱ ଅଭିମାନ ଥାଏ ମୁଁ କରୁଛି ବୋଲି। ଯେତେ କର୍ମ ଅଛି ସେ ପ୍ରକାର ପ୍ରାୟ ସବୁଗୁଡ଼ିକ, ସେଥିପାଇଁ ତାଙ୍କର ସେ କର୍ମ ଯଦି ଠିକ୍ ନହେଲା ତାଙ୍କର ପରିଣାମ ବିପରୀତ ହୋଇଯାଏ। ସେଥିପାଇଁ ପ୍ରଥମରେ ତାଙ୍କୁ କହିଲେ ପାପ ଭୋଗ କରିବ ନା ପୁଣ୍ୟ ଭୋଗ କରିବ, ଭାଗବତରେ ସେ ଚରିତ୍ର କଥା ଅଛି। ରାଜା କହିଲେ ଯଦି ଆଗ ପୁଣ୍ୟ ଭୋଗ କରିବି, ପଛେ ଯଦି ପାପ ଭୋଗ କରିବି, ତାହେଲେ ଆଉଥରେ ପାପର ଫଳସ୍ୱରୂପ ମୋତେ ଆଉଥରେ ପାପ ଭୋଗ କରିବାକୁ ପଡ଼ିବ, ସେଥିପାଇଁ ଆଗ ପାପ ଭୋଗ କରିଦେଇ ପରେ ପୁଣ୍ୟ ଭୋଗ କରିବି ବୋଲି। ସେଥିପାଇଁ ସେ ଗୋଟେ ଗୋଇ ସାପ ହେଇକିରି ଜନ୍ମ ହେଲେ, କୃକଳାସ ବୋଲି ଲେଖା, ଜନ୍ମ ହେଇକି ଗୋଟେ କୂଅ ଭିତରେ, ଗାତ ଭିତରେ ପଡ଼ିକି ଥିଲେ ଦ୍ୱାରିକାରେ। ସେତେବେଳେ ଦ୍ୱାରିକାରେ କୃଷ୍ଣଙ୍କର ପିଲାମାନେ ସମସ୍ତେ ଖେଳୁଥିଲେ, ସେ ସାପଟିକୁ ଦେଖିଲେ, ଏତେ ବଡ଼ ସାପ, ଗୋଇ ସାପଟେ ପଡ଼ିଛି ତା ଭିତରେ। ତାଙ୍କୁ ସେମାନେ ବାହାର କରିବା ପାଇଁ ଚେଷ୍ଟା କଲେ, କାଢ଼ିପାରିଲେନି। ସେଠୁ ଭଗବାନଙ୍କୁ ଡାକିଲେ, ସେ ତାଙ୍କୁ ସ୍ପର୍ଶ କରିବାରୁ ସେ ମୁକ୍ତ ହେଇଗଲେ, ତାଙ୍କୁ ପଚାରିବାରୁ ସେ ଏସବୁ କହିଲେ। ସେଥିପାଇଁ କର୍ମଟି ଅଜ୍ଞାନତା ବଶତଃ ହେଲେ ମଧ୍ୟ ଫଳଟି ଭୋଗ କରିବାକୁ ପଡ଼ିଲା। ଏମିତି ସବୁ ଗୋଟେ ଔଷଧ ଖାଉଛନ୍ତି, ରୋଗଟିଏ ହେଇଛି, ଔଷଧଟେ ଖାଉଛନ୍ତି, ସେ ରୋଗଟାର ଔଷଧ ସ୍ୱରୂପ ଟିକିଏ ଯଦି ମାତ୍ରା ବେଶୀ ଖାଇଦେଲ,
ଆଉ ଟିକେ ଅଧିକ ଖାଇଦେବି ରୋଗଟା ହେଇଛି ଗୋଟେ କମିଯିବ ବୋଲି ଖାଇଦେବ ତାର ରିଆକ୍ସନ୍ ହେଇଯିବ। ସେମିତି ପ୍ରତ୍ୟେକ କର୍ମରେ ସେ ପ୍ରକାର ପ୍ରତ୍ୟବ୍ୟୟ ଅଛି, କିନ୍ତୁ ଏଇ ଧର୍ମରେ ନ ପ୍ରମାଦିତ କହିରିଚିତ୍, କୌଣସି ବିଘ୍ନ ହେଇଗଲେ ମଧ୍ୟ ପ୍ରମାଦ ହେଲେ ମଧ୍ୟ ତା'ର ନଷ୍ଟ ନାହିଁ, ବିପରୀତ ବା ଖରାପ କିଛି ନାହିଁ। ଆହୁରି କ'ଣ ଅଛି ତା'ର ନା କହିଲେ ଧାବନ ନିମିଲ୍ୟ ବା ନେତ୍ରେ ନ ସ୍ଥଳେ ନ ପତେ ଦିଏ। ଗୋଟେ ଉଦାହରଣ ଦେଲେ ଧାବନ ନିମିଲ୍ୟ ନେତ୍ରେ, ଯଦି ସିଏ ଦୌଡ଼ୁଥାଏ ଆଖି ବନ୍ଦ କରିକି ତଥାପି ନ ସ୍ଥଳେ ନ ପତେ, ଖସିଯିବନି କି ପଡ଼ିଯିବନି। ଅର୍ଥ ଏଇଠି ଯେଉଁ ଉଦାହରଣଟି ଦେଲେ, ଜଣେ ସାଧନ କରୁଛି, ଯିଏ ଯେଉଁଟା ଯାହା କରୁଛନ୍ତି ମାନେ ସେମାନଙ୍କର ଚାଲିଛି ସଂସାର ଯାତ୍ରା, ସେଥିପାଇଁ ଏ ଉଦାହରଣ ଦେଲେ। ଗୋଟେ ଲୋକ ଯାଉଛି, ଯିବା ସମୟରେ ଆଖି ବନ୍ଦ କରିକିରି ଦୌଡ଼ୁଛି, ଅର୍ଥ ଏଇଠି ଆଖି ବନ୍ଦ କରିବା ଅର୍ଥ ହେଉଛି ଯେ ଅଜ୍ଞାନରେ ହେଉ କିମ୍ବା ଜ୍ଞାନରେ ହେଉ, ଭଗବାନଙ୍କୁ ନମସ୍କାର କରିବା, ପରିକ୍ରମା କରିବା, ତୁଳସୀ ପରିକ୍ରମା କଲେ, ତାଙ୍କର ନାମ କଲେ, କୀର୍ତ୍ତନ କଲେ, ପ୍ରସାଦ ପାଇଲେ, ଜାଣିକିରି କରୁ ନ ଜାଣିକିରି କରୁ, ନମସ୍କାରଟି କଲେ ଆଶୀର୍ବାଦଟି ନିଶ୍ଚିତ ଭାବେ ମିଳିବ। ଗୋଟେ ପିଲାଟିକି କହିବ ଦଣ୍ଡବତ କରେ, ସେ ଯାଇକି ନମସ୍କାର କରୁଛି ବାପାକୁ କି ମାଆକୁ କି ବଡ଼ ଲୋକକୁ, ସେମାନେ ସେ କ'ଣ ଜାଣିଛି ନମସ୍କାରର ଫଳ କ'ଣ? କିଛି ନାହିଁ, ଜାଣିନି, ନମସ୍କାର କର ବୋଲି ସେ ନମସ୍କାର କରିଦେଉଛି, କିନ୍ତୁ ଆଶୀର୍ବାଦଟି ତାକୁ ମିଳିଯାଉଛି। ସେ ଜାଣିକିରି କରୁ ନ ଜାଣିକିରି କରୁ, ଯେମିତି ଜାଣିକିରି ହାତ ଦେଲେ ନିଆଁରେ ପୋଡ଼ିବ, ନ ଜାଣିକିରି ହାତ ଦେଲେ କଲେ ମଧ୍ୟ ପୋଡ଼ିବ। ମୁଁ ଜାଣିନି ହାତଟା ଦେଇଦେଲି, ନ ଜାଣି ଦେଇଦେଲି, ଜାଣିକିରି ହାତଟା ଦେଇଦେଲେ କି ନ ଜାଣିକି ହାତ ଦେଲି, ନିଆଁ କ'ଣ ଛାଡ଼ିବ? ତାର ବସ୍ତୁର ଧର୍ମ ସିଏ ପୋଡ଼ିବା କଥା ସିଏ ପୋଡ଼ିବ। ସେମିତି ଏ ଭକ୍ତି ମଧ୍ୟ ଭଗବାନଙ୍କର ଯେଉଁ ଶକ୍ତି ଅଛି, ତାଙ୍କୁ ଅଜ୍ଞାନବଶତଃ ଯଦି କରନ୍ତି, ମନ ସଂଯୋଗ ନାହିଁ, ଧ୍ୟାନସ୍ଥ ନାହାନ୍ତି, କିନ୍ତୁ ସେମାନେ ଯଦି କରନ୍ତି ଭଗବାନଙ୍କ ରଥଯାତ୍ରା ହେଉଛି, ଯାଉଛନ୍ତି ଭଗବାନଙ୍କର ଦର୍ଶନ କରୁଛନ୍ତି, ଭଗବାନଙ୍କର ଜଗନ୍ନାଥଙ୍କର ବିଷୟରେ ପୁରାଣରେ କ'ଣ ଲେଖା ହେଇଛି କ'ଣ ହେଇଛି ସେ ବିଷୟରେ ତତ୍ତ୍ୱତଃ ହୁଏତ ସେମାନେ କେତେ ଜାଣନ୍ତି କି ନ ଜାଣନ୍ତି, କିନ୍ତୁ ଭଗବାନଙ୍କ ବିଷୟରେ ନ ଜାଣିଲେ ମଧ୍ୟ ଯଦି ତାଙ୍କର ଦର୍ଶନ କରନ୍ତି ଭଗବାନଙ୍କର, ପୁଣ୍ୟ ତାଙ୍କର ଫଳ ଭକ୍ତି ପାଇବେ ସେମାନେ। ଦର୍ଶନେ ପବିତ୍ର କରେଇ ତୁମାର ଦୂର୍ଣ୍ଣ, ସାଧୁମାନଙ୍କର ଦର୍ଶନରେ ଫଳ ପାଇବେ ଯେମିତି, ସେମିତି ଭଗବାନଙ୍କର ଜାଣିକିରି କରନ୍ତୁ ନ ଜାଣିକିରି କରନ୍ତୁ, ନାମ କରନ୍ତୁ ଭକ୍ତି କରନ୍ତୁ, ସେମାନେ ଫଳ କିନ୍ତୁ ପାଇବେ, ଆଉ ତାଙ୍କର ପତନ ହେବନି କି ଖସି ପଡ଼ିବେନି। ନ ସ୍ଥଳେ ତ ନ ପତେ ଦିଅ, ଯେଉଁମାନେ ଧାଉଁଛନ୍ତି ବାଇ ଚାନ୍ସ କୁଡ଼େ ଯଦି କାଦରେ ଗୋଡ଼ରେ ପଡ଼ିଗଲା କି କୌଣସି ଖାଲରେ ଗୋଡ଼ରେ ପଡ଼ିଗଲା, ତାହେଲେ ଖସିଯିବେ ନହେଲେ ପଡ଼ିଯିବେ, କିନ୍ତୁ ଏଇଠି ଭଗବାନଙ୍କର ସେମାନେ ଆସ୍ଥା ରଖିଛନ୍ତି, ତାଙ୍କ ପ୍ରତି ଆଶ୍ରୟ ରଖିଛନ୍ତି, ସେଥିପାଇଁ ଭଗବାନ ତାଙ୍କୁ ଧରିଥାନ୍ତି। ଯେମିତି ଗୋଟେ ପିଲାଟି ବାପା ମାଆଙ୍କର ହାତ ଧରିକି ସିଏ ବାଟରେ ଗଲାବେଳକୁ ମଧ୍ୟ ସିଏ ଡେଉଁଛି, ଏପଟକୁ ସେପଟ ହେଉଛି, କିନ୍ତୁ ହାତଟା ତାର ଧରିଛନ୍ତି, ସେଥିପାଇଁ ସେ ଖସିଯିବନି କି ପଡ଼ିଯିବନି। ଭଗବାନଙ୍କର ଆଶ୍ରୟ ଥିବା ହେତୁ ଭଗବାନ ତାଙ୍କୁ ନିଜେ ରକ୍ଷା କରନ୍ତି। ନ ପତେ ତ ନ ସ୍ଥଳେ ଦିହ, ସେ ଖସିଯିବେନି କି ପଡ଼ିଯିବେନି, କାହିଁକି ଭଗବାନ ତାକୁ ରକ୍ଷା, ଅର୍ଥ ତା'ର ସାଧନଟି କେବେ ନଷ୍ଟ ହେବ। ଅନ୍ୟ ଯେତେ ସାଧନ ଅଛି, ଯିଏ ଯେତେ ଯାହା କରୁଛନ୍ତି, ସେଗୁଡ଼ିକ ସମସ୍ତ ତା'ର ଯଦି ପ୍ରମାଦବଶତଃ ଅସାବଧାନତା ବଶତଃ ଯଦି କୌଣସି ବିଘ୍ନ ଇତ୍ୟାଦି ହୁଏ, ତାହେଲେ ତାଙ୍କର ନଷ୍ଟ ହୋଇଯିବ ଏବଂ ତା'ର ପ୍ରତିକ୍ରିୟା ମଧ୍ୟ ହୋଇଯିବ, ବିପରୀତ କ୍ରିୟା ମଧ୍ୟ ହୋଇଯିବ। ଏହି ପ୍ରକାର ଅନେକ ଉଦାହରଣ ମଧ୍ୟ ଅଛି, ସବୁ ସବୁଥିରେ ଅଛି, କିନ୍ତୁ ଏଥିରେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ପ୍ରାୟତେ ମହତୋ ଭୟାତ୍, ଭଗବତ ଗୀତାରେ କହିଲେ ସ୍ୱଳ୍ପ ଧର୍ମଟି କଲେ ମଧ୍ୟ ମହାନ ଭୟକୁ ସେ ଉଦ୍ଧାର କରିକି ନେଇଯିବ ବୋଲି କହିଲେ। ଅତଃ
जानास्थय नरो राजन न प्रमादेत कोहिरिचित धावन निमिल्यवा नेत्रे न स्खलेत न पते दिह न फसी जीवन कि पतन जीवन पड़ी ये हूँ भगवान भक्ति धर्म केमती कौन धर्म करने पड़ो कौन कले हम से विषय पुनः प्रारंभ करे एवं बुझे बुझे नौ आसंता काली पुनः आमे आलोचना करवा यदि आपको जानवे यही धर्म विषय रे ताहले पूर्वे तार महात्म नारद कही अत्यंत से विश्वद्रोह देवद्रोही पापरु मुक्त हेबे ता सहित भगवान प्रिय हो पारे भगवान भक्त हो भगवान प्रीतिभाजन हेबे एवं ये संसार रे कौन सी ए प्रकार दुख नहीं दुख भांगी पड़ी अधैर्य करदेव एवं मृत्यु समय भगवत चिंता करी मध्य भगवत प्राप्ति करी परिवे एवं कर्म बासना जहाँ थी मध्य से माने अनायास रे उधार ही भगवत प्राप्ति करी परिवे आसंता काली आमे पुनः आलोचना करवा गौर प्रेमानंदे हरि हरि बोल गोविंद जय जय गोपाल जय जय गोविंद जय जय गोपाल गोविंद जय जय गोपाल जय जय गोविंद जय जय गोपाल राधा रमण हरि गोविंद जय जय राधा रमण हरि राधा रमण हरि गोविंद जय जय राधा रमण हरि राधा रमण हरि गोविंद जय जय राधा रमण हरि गोविंद हरि कृष्ण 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 हरि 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 राम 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 हरि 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 हरे कृष्ण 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 हरे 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 राम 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 हरे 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 कृष्ण हरे कृष्ण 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 हरे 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 राम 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 हरे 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 कृष्ण कृष्ण हरे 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 राम हरे राम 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 हरे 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 हरि गौर हरि बोल हरि बोल हरि बोल हरि बोल हरि गौर हरि बोल हरि प्रेमानंदी हरि हरि जय गुरु गौरंग हरिधारी ज्योति जय विष्णुपाद अष्टोत्तर शतशील भक्ति Bye.
वाहेगुरु प्रेमानंदी हरि हरि।